ଆଜିର ଅନୁଚିନ୍ତା। ଜୟ ଜଗନ୍ନାଥ। ଯେଉଁମାନେ ଶାନ୍ତ ଅଛନ୍ତି ସେମାନେ କେବଳ ଜୀବନରେ କିଛି ହାସଲ କରିପାରିବେ। କେବଳ ନିଜର ଚିନ୍ତାଧାରା ଦ୍ୱାରା ହିଁ ମନୁଷ୍ୟ ପ୍ରକୃତ ସୁଖ ପାଇଥାଏ। ଆମର ଦୁଃଖର କାରଣ ପୁଅ କିମ୍ବା ବନ୍ଧୁ ନୁହେଁ, ଏହାର କାରଣ ହେଉଛି ଆମ ଭିତରେ ଥିବା ଅଜ୍ଞତା। ପ୍ରଥମେ ନିଜକୁ ନମସ୍କାର କର, ତାପରେ ସମାଜକୁ ନମସ୍କାର କରିବ। ଜୀବନ ହେଉଛି ଗୋଟିଏ ଏମିତି ଗଣିତ ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବା ପାଇଁ ପଡ଼େ। ହଠାତ୍ ରାଗି ଯାଇ କିଛି କରିବା ପୂର୍ବରୁ ଅନ୍ତତଃ ଥରେ ଭାବନ୍ତୁ, କାରଣ ପ୍ରତ୍ୟେକ ରାଗ ଜୀବନରୁ କିଛି ନା କିଛି ଛଡ଼େଇ ନିଏ। ଯିଏ ରାଗରେ ଭୁଲ କରନ୍ତି ସିଏ ବଦଳି ଯାଆନ୍ତି, ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି ସିଏ କେବେ ହେଲେ ବଦଳନ୍ତି ନାହିଁ। ଜୀବନରେ ଶାନ୍ତିରେ ରହିବା ପାଇଁ ଦୁଇଟି ମାର୍ଗ। କ୍ଷମା କରିଦିଅ ତାକୁ ଯାହାକୁ ତୁମେ ଭୁଲି ପାରିବ ନାହିଁ। ଭୁଲିଯାଅ ସେମାନଙ୍କୁ ଯାହାକୁ ତୁମେ କ୍ଷମା କରିପାରିବ ନାହିଁ।